ଗତକାଲି ଥିଲା ପବିତ୍ର ମହାବିଶ୍ୱ ସଂକ୍ରାନ୍ତି ହନୁମାନ ଜନ୍ମୋତ୍ସବ। ଏଥିପାଇଁ ସମଗ୍ର ଜିଲ୍ଲାରେ ବିଭିନ୍ନ ମନ୍ଦିରମାନଙ୍କରେ ବିଶେଷ କରି ହନୁମାନ ମନ୍ଦିରମାନଙ୍କରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ହନୁମାନଙ୍କ ପୂଜା ସହ ପଣା ବଣ୍ଟନ କରିଥିଲେ। ସାରା ସହରରେ ବିଭିନ୍ନ ଛକମାନଙ୍କରେ ପୂଜା, ହନୁମାନ ଚାଳିଶା ପାଠ, ଭଜନ ସମାରୋହ, କୀର୍ତ୍ତନ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆନନ୍ଦର କଥା ଥିଲା ବଲାଙ୍ଗୀର ସହରର ସବୁ ପଡ଼ା ଏପରିକି ଗଳିମାନଙ୍କରେ ମଧ୍ୟ ଯୁବକମାନଙ୍କର ଉଦ୍ୟମରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଓ ହନୁମାନ ଜୟନ୍ତୀ ନିମନ୍ତେ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏ ଅବସରରେ ବଲାଙ୍ଗୀର ନରସିଂହ ମନ୍ଦିର ସାମ୍ନାରେ ବଲାଙ୍ଗୀର ଜିଲ୍ଲା କରଣ ସମାଜର ମହିଳା ଶାଖା ତରଫରୁ ଦହିପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଭବ୍ୟ ଶୋଭାଯାତ୍ରା। ମାଟିଠାରୁ ଆକାଶ ପର୍ଯ୍ୟନ୍ତ ପ୍ରକମ୍ପିତ ହୋଇ ଉଠିଥିଲା ଜୟ ଶ୍ରୀରାମ ଓ ଜୟ ହନୁମାନ ନାରାରେ। ଘଣ୍ଟବାଦ୍ୟର ତାଳରେ, ଡିଜେର ସୁନ୍ଦର ଆଲୁଅ ବାଦ୍ୟରେ ଗୈରିକ ପତାକା ଲହରି ଉଡ଼ୁଥିଲା ଆକାଶରେ। ସ୍ଥାନୀୟ ଉଷଳ କଳାମଣ୍ଡଳ ପଡ଼ିଆଠାରୁ ଏହି ଭବ୍ୟ ଶୋଭାଯାତ୍ରାର ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। କୋଶଳ କଳାମଣ୍ଡଳରୁ ବାହାରି ଏକାଡେମୀ ଛକ, ବିକ୍ରମ ଛକ, ଦୈନିକ ବଜାର, ସମଲେଶ୍ୱରୀ ମନ୍ଦିର ଦେଇ ପାଟଣେଶ୍ୱରୀ ମନ୍ଦିରଠାରୁ ଲୋକନାଥ ମନ୍ଦିର ଛକ ଦେଇ ପାଟଣା ହୋଟେଲ ଛକରୁ ସରକାରୀ ବସ୍ଷ୍ଟାଣ୍ଡରୁ କଳାମଣ୍ଡଳ ପର୍ଯ୍ୟନ୍ତ ପହଞ୍ଚିଥିଲା ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ଦଳିତ ସମାଜ ପକ୍ଷରୁ ଆଜି ବାବା ସାହେବ ଆମ୍ବେଦକରଙ୍କର 133ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିପାଇଁ ବଲାଙ୍ଗୀର ସହରରେ ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଜୟ ଭୀମ ନାରାରେ ବଲାଙ୍ଗୀର ସହର ଉଛୁଳି ପଡ଼ିଛି। ସକାଳ 11ଟାରୁ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କଚେରୀ ଛକରେ ଥିବା ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଦଳିତ ସମାଜର ସଭାପତି ବିଜୟ ବାରିକ, ଦଳିତ ନେତା ଦ୍ରୋଣ କୁମ୍ଭାର, କୁନା ବାଗ, ଶମ୍ଭୁ ନାଗ, ଅଜୟ ନାଗ, ଯୁବ ଯାଦବ ନେତା ସନ୍ଦୀପ ବାଗ, ଆଦିବାସୀ ନେତା ବିନୟକେତନ ମାଝୀ, ସଦର ବ୍ଲକ ପୂର୍ବତନ ଅଧ୍ୟକ୍ଷା ଲଳିତା ଦୀପ, କଂଗ୍ରେସର ଯୁବ ନେତା ମହମ୍ମଦ ଆକବର ଖାନ ପ୍ରମୁଖଙ୍କ ନେତୃତ୍ୱରେ ହଜାର ସଂଖ୍ୟାରେ ପୁରୁଷ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାବା ସାହେବଙ୍କ ଜୟନ୍ତୀ ଉପଲକ୍ଷେ ଆଜି ରାଜନେତାମାନେ ମଧ୍ୟ ଶୁଭେଚ୍ଛା ଜଣାଇ ହୋର୍ଡିଂଗୁଡ଼ିକ ଲଗାଇଥିବା ଦେଖାଯାଇଥିଲା। ବିଜେଡ଼ି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଅଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷ ଲିକା ସାହୁ, କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ତାଙ୍କ ସମର୍ଥକଙ୍କ ସହିତ ଆସି ଶୋଭାଯାତ୍ରାରେ ସାମିଲ ହେବା ସହିତ କଚେରୀ ଛକରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭାବର କୁହକ ପ୍ରୀତିର ପୁଲକରେ ଆତ୍ମୀୟତାର ଅନୁଭବକୁ ନେଇ ବଲାଙ୍ଗୀରର ଅଗ୍ରଣୀ ସମାଜ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଭୂମିକା ଆୟୋଜନ କରିଛି ବିଶୁବୋତ୍ସବ। କବି ରାଜୀବ ଲୋଚନ ଆଚାର୍ଯ୍ୟଙ୍କ ସଂଯୋଜନାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇଥିବା କବି, କବୟିତ୍ରୀ ଓ ଗାଳ୍ପିକାମାନେ ନିଜର ସ୍ୱରଚିତ କବିତା ଓ ଗଳ୍ପ ପାଠ କରିଥିଲେ। ଶ୍ରୀମତୀ ବନ୍ଦନା ପଟ୍ଟନାୟକ, ଭାସ୍ୱତୀ ବସୁ, ପ୍ରତୀକ୍ଷା ଜେନା, ପ୍ରଭାସିନୀ ହୋତା, ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ରଞ୍ଜିତା ପଣ୍ଡା, ମୁକୁଲ ମିଶ୍ର, ଜ୍ୟୋତ୍ସ୍ନାରାଣୀ ଭୋଇ, ସୁଜାତା ଭୋଇ ନିଜର ସ୍ୱରଚିତ କବିତା ପାଠ କରିଥିବା ବେଳେ ଅଞ୍ଜଳି ବାରିକ ଓ ହେମାଙ୍ଗିନୀ ଦାସ ଗଳ୍ପ ପାଠ କରିଥିଲେ। ପ୍ରାରମ୍ଭରେ ଭୂମିକାର ବିଶୁବୋତ୍ସବର ଆରମ୍ଭକର୍ତ୍ତା କବି ଚିତ୍ରଶିଳ୍ପୀ ଛନ୍ଦାଚରଣ ଆଚାର୍ଯ୍ୟଙ୍କର ପ୍ରତିକୃତିରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ଘ୍ୟ ଅର୍ପଣ ପରେ ପ୍ରଫେସର ମଧୁସୂଦନ ପତି, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ବରିଷ୍ଠ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ ବିଶୁଭ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ପବିତ୍ର କୁମାର ଦଣ୍ଡସେନାଙ୍କର ଗବେଷଣାତ୍ମକ ପୁସ୍ତକ ଲୋକବାଦ୍ୟ ପରମ୍ପରାରେ ଘୋଡ଼କାକୁ
ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ।